ବର୍ଷା ପାଣିରେ ଉପୁଟୁବୁ ଯାଜପୁର ବ୍ୟାସନଗର ଅଞ୍ଚଳ। ଯାଜପୁରର ବ୍ୟାସନଗର ସହରରେ ପୁଣି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ଚାଷ ଜମିଠୁ ଆରମ୍ଭ କରି ରାସ୍ତାଘାଟ, ନାଳନର୍ଦ୍ଦମା ଓ ଘରଦ୍ୱାର ସବୁଠି ଆଣ୍ଠୁଏ ଲେଖାଏଁ ପାଣି ପଶି ରହିଛି। ପୌରପାଳିକାର ଅଧିକାଂଶ ୱାର୍ଡରେ ପ୍ରାୟ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଚୋର୍ଦ୍ଦା, ଚାନ୍ଦମା, କହ୍ନେଇପୁର, ଦଳା, ନଟପଦା, ମହତାବନ ନଗର, ଗାୟତ୍ରୀ ବିହାର, ଏନ୍ଏସି କଲୋନୀ, ସବରସାହି ପ୍ରଭୃତି ଅଞ୍ଚଳରେ ଏହି ସମସ୍ୟା ଅଧିକ ଜଟିଳ ହୋଇଛି। ନାଳନର୍ଦ୍ଦମାଗୁଡ଼ିକ ପୋତି ହୋଇ ରହିବା ଫଳରେ ତଳିଆ ଅଞ୍ଚଳରୁ ବର୍ଷା ଜଳ ନିଷ୍କାସିତ ହୋଇପାରୁନାହିଁ, ଫଳରେ ବସ୍ତି ଏବଂ କଲୋନୀ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି, ଯାହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତୁରନ୍ତ ଏହାର ସ୍ଥାୟୀ ପ୍ରତିକାର କରିବାକୁ ସହରବାସୀ ଦାବି ଜଣାଇଛନ୍ତି। ଗୋଟେ ରାତିରେ ଏମିତି ତ ଆମେ ଶୋଇଛୁ, ଘରେ ଆସି ପାଣି ପଶିଲାଣି, ଆମେ ତ ପଦାକୁ ବାହାରି ପାରୁନୁ, ଆଉ କ'ଣ କହିମୁ। ଛୁଆ ପିଲାରେ ଘର ଧରିକିନି ଏମିତି ପାଣି ସମତୁଲ ହେଇକିନି ରହିଛୁ ଘରକୁ, ମୁନି ଆଣ୍ଠିଏ ନାଖେ ପାଣି, ଆଉ ଘରେ ଜିନିଷପତ୍ର ବି ସହିତ ଭାସି ଗଲାଣି। କାଲି ରାତିରେ ବର୍ଷାରେ ଘରେ ପାଣି ପଶି ଆଣ୍ଠିଏ ଲେଖାଏଁ ପାଣି, ଜିନିଷପତ୍ର ବି କିଛି ଭାସି ଯାଇଛି। କ'ଣ କରିବୁ, ଆମେ ବହୁତ ହଇରାଣ ହେଉଛୁ। ଏପର୍ଯ୍ୟନ୍ତ ମାନେ କୌଣସି ସୁବିଧା ହେଇନି, ତାପରେ ଏଠି ଡ୍ରେନ୍ ହେବ ବୋଲି କହିଥିଲେ 2 ବର୍ଷ ତଳେ, ଏପର୍ଯ୍ୟନ୍ତ କୌଣସି ଡ୍ରେନ୍ ବି ହେଇନି। ଏଇଟା ମାଷ୍ଟର ପ୍ଲାନିଂ ନୁହେଁ, ଏଠି ଖାଲ ଢିପ ନଡ଼ ଅଛି, ଆଉ ଡ୍ରେନେଜ୍ ପାଇଁ ଯେଉଁ ଆମର ଯେଉଁ ପାଣି ସହର ପାଣି ଗୁଡ଼ାକ ନିଷ୍କାସନର ମାନେ ମାଷ୍ଟର ପ୍ଲାନିଂ ହିସାବରେ ହେଇନି, ଯେଉଁଥିପାଇଁ ସମସ୍ୟା ତ ଲାଗି ରହିବ। ତଥାପି ଆମେ ସ୍ଥିତି ସୁଧାରିବା ପାଇଁ ଚେଷ୍ଟା କରୁଛୁ।